ଯେତେବେଳେ 2012ରେ ମୁଁ ଟେଲର ପାଖକୁ ଯାଇକି କିଛି ଶିଖିବା ଷ୍ଟାର୍ଟ କଲି ସୋ ମାଇଟ୍ ବି ଦ୍ୟାଟ୍ ଇଜ୍ ମାଇ ମାଇନସ୍ ଅର୍ ପ୍ଲସ୍ ଇଭେନ୍ ଆଇ ଡୋଣ୍ଟ ନୋ ମୋତେ ନା ସଦା 0, 1, 2 ନାହିଁ ମୋତେ ଡାଇରେକ୍ଟ 8, 9, 10 ଯିବାର ଅଛି ଏ ଲାଇଫ୍ରେ ସୋ ସେଇଠି କ'ଣ ହେଲା ଡାଡି କ'ଣ କଲି ଟେଲର ପାଖକୁ ପଠାଇଲେ ଆଣ୍ଡ ଦେନ୍ ମୁଁ ସେଠି ଷ୍ଟାର୍ଟ କଲି ଶିଖିବା ମାମାଙ୍କର ପୁରୁଣା ଶାଢ଼ୀ ନେଇକି କଟିଂ କରିକି ଷ୍ଟିଚିଂ କରିବା ଷ୍ଟାର୍ଟ କଲି ତ ସେଇଠି ବେସିକ୍ ଥାଏ କି ଆପଣ ଫାଷ୍ଟ ଏଇଟା ଶିଖିବି ସେଇଟା ନଉନ ମୋତେ ଡାଇରେକ୍ଟ ଡିଜାଇନ୍ ବନେଇବାର ଅଛି ମୁଁ ସଦା ଫେସବୁକ୍ ଇନଷ୍ଟାଗ୍ରାମରେ ସେଲିବ୍ରିଟିମାନଙ୍କୁ ଦେଖିବାର ପ୍ରିୟଙ୍କା ଚୋପ୍ରା ଦୀପିକା ପାଦୁକୋନ୍ ସୋନମ ଯେତେବେଳେ ମୋ ଟାଇମ୍ରେ ସେମାନେ ସବୁ ବହୁତ ଟପ୍ ଷ୍ଟାର୍ ଥିଲେ ଇଭେନ୍ ରାଇଟ୍ ନାଓ ଆଲ୍ସୋ ଏମାନେ ତ ସେମାନେ ବହୁତ ବଡ଼ ହସ୍ତି ସୋ ସେ ଟାଇମ୍ରେ ନା ଆଇ ୱାଜ୍ ସିଙ୍ଗ ଦ ଡ୍ରେସ୍ ୱାଓ ସେଇଟା କେମିତି ବନାହେଉଛି ମୋ ଭଉଣୀ ସହିତ ସଦା ଡିସ୍କସ୍ କରିବାର ୟାର ଆମେ କେବେ ପିନ୍ଧିବା ଏସବୁ ତ ଏଇଟା ଗୋଟେ ଫନି ସିନ୍ ଥିଲା ଛୋଟ ଦିନରେ ବହୁତ ମେମୋରି ବହୁତ କିଛି ଦେନ୍ ଡାଡି ଯେତେବେଳେ ମୋତେ ଶିଖେଇ କହିଲେ ତାର ମୁଁ ଶିଖିଲା ପରେ ମୋ ପାଇଁ ବାପା ଗୋଟେ ମେସିନ୍ କିଣିକି ଘରେ ଆଣିକି ଦେଲେ କହିଲେ କି ତୁ ଏଇଟା ଶିଖା ତ ମୁଁ 2012ରେ ଆଇ ଷ୍ଟାର୍ଟେଡ୍ ଅର୍ନିଂ ମନି ମତଲବ ଘର ପାଖରେ ମାଇଟ୍ ବି ଇଟ୍ସ କଲ୍ ଟେଲର ବଟ୍ ଆଇ ଡୋଣ୍ଟ ଫିଲ୍ ଦାଟ୍ସ ଅ ଟେଲର ଇଟ୍ସ କ୍ରିଏଟିଭିଟି ବିକଜ୍ ଟେଲର ମତଲବ ଆପଣ କପଡ଼ା ଦିଅନ୍ତୁ ସିଲେଇ ଦେବ ବଟ୍ ଆଇ ଏମ୍ ନଟ୍ ଦାଟ୍ ଆଇ ଅଲୱେଜ୍ ଲଭ୍ ଟୁ ଭାଲ୍ୟୁ ଆଡ୍ କରିକି ନୂଆ ଡିଜାଇନ୍ କରିକି ଆଇ ଲଭ୍ ଟୁ ଡୁ କଟିଂ ଆଇ ଲଭ୍ ଟୁ ଡୁ ମେକ୍ ଏ ପ୍ୟାଟର୍ନ ପ୍ୟାକ୍ ୟୁ ନୋ ପ୍ୟାଟର୍ନ ମେକିଂ ଆଇ ଲଭ୍ ଟୁ ମେକ୍ ସମ୍ କ୍ରିଏଟିଭିଟି ସେଇଟା ତ ଫ୍ୟାସନ୍ ଡିଜାଇନ୍ର ଗୋଟେ ବେସିକ୍ ଥିଲା ଯେଉଁଟାକି ମୋତେ ଭଗବାନ କଳା ଆଗରୁ ଦେଇଥିଲେ ତ ତାର ବି ତା ଭିତରେ ବି ଆଉ ଗୋଟେ ଷ୍ଟୋରୀ ଅଛି କି ମୁଁ ଗୋଟେ ସିରିଏଲ୍ ଦେଖିବାର ଇଟ୍ସ କଲ୍ ସୁବ୍ରିନ୍ ଗୁଗଲ୍ ତ ସେ ସିରିଏସ୍ରେ ନା ସେ ଝିଅ ଫାଷ୍ଟ ପଢ଼ିବାକୁ ଯାଇଛି ଆଣ୍ଡ ଦେନ୍ ପାଠ ପଢ଼ିଲା ଟାଇମ୍ରେ MBBS କରୁଛି ତ ଡାଡି ଡେଲି ପଠାଇଛନ୍ତି ଆଣ୍ଡ ସେ ସଡନ୍ଲି ଫ୍ୟାସନ୍ କୋର୍ସରେ ଜଏନ୍ କରିକି ଆଉ ତାର ଭିତରୁ କଳା ସେଇ ଟାଇମ୍ରେ ବହୁତ ଫେମସ୍ ସିରିଏଲ୍ ବହୁତ ଫେମସ୍ ସିରିଏଲ୍ ଆଣ୍ଡ ସିଏ ବି ଗୋଟେ ଫ୍ୟାସନ୍ ଡିଜାଇନର୍ ହେଉଛି ଆଣ୍ଡ ମୁଁ ତାକୁ ଦେଖି ମୋ ପାଖରେ ମୁଁ କନଫର୍ମ ହେଇଗଲି ନୋ ଦିସ୍ ଇଜ୍ ଓନ୍ଲି ମି ଦେନ୍ ମୁଁ ଭାବିଲି ନୋ ଦାଟ୍ସ ଓନ୍ଲି ମି ଦେନ୍ ଆଇ ଷ୍ଟାର୍ଟେଡ୍ ଡୁଇଙ୍ଗ ଲାଇକ୍ ଲେଟ୍ସ ମେକ୍ ଇଟ୍ ସମଥିଙ୍ଗ ଦେନ୍ ମୁଁ ଧୀରେ ଧୀରେ କଷ୍ଟମର୍ସ ପାଖରେ ମାନେ ଯାହା ବି ମୋତେ କିଛି ଅର୍ଡ଼ର ଦିଅନ୍ତି ଆଇ ଷ୍ଟାର୍ଟେଡ୍ ମେକିଂ ଇଭେନ୍ ଦୋ ମୋତେ ଜଣା ନଥିଲେ ବି ମୁଁ ସଦା କ୍ରିଏଟ୍ କରିକି ଆଇ କ୍ୟାନ୍ ଡୁ ଇଟ୍ ସେଇ ଟାଇମ୍ରେ ଘରେ କ'ଣ କହୁଥିଲେ ଗୋଟେ ଇମାଚ୍ୟୁର ଆକ୍ଟିଭିଟି ଥିଲା ହଁ କାଇଣ୍ଡ ଅଫ୍ ବଟ୍ ଡାଡି ଅଲୱେଜ୍ ହ୍ୟାପି କି ମୁଁ 3 କାମ କରିକି ଡେଲିଭର କରିବି ହଁ କଷ୍ଟମର୍ ପଇସା ଦେଲେ କି ତୁ ଆମକୁ ଦେ ନା ତୁ ନିଜେ ଚଳେ ତୁ ନିଜେ ଚଳେ ଦ୍ୟାଟ୍ ଇଜ୍ ବି ହାପିଏଷ୍ଟ ମୁମେଣ୍ଟ ଫର୍ ଡାଡି ଡାଡି ଅଲୱେଜ୍ ଦେଖିଲୁ ମୁଁ ତତେ କହିଲି ତୁ ଆଜି ଏଇଟା ଅଛି ବୋଲିକି ଡାଲି କୁହନ୍ତି ଦେନ୍ ଆଇ ଜଷ୍ଟ ଲଭ୍ ଦ୍ୟାଟ୍ ସିନ୍ ମେନି ମୋର୍ ଥିଙ୍ଗସ୍ ଆର୍ ଦେର୍ ଦେନ୍ ମୁଁ ସେଇଠୁ ମୋର ଆଗ୍ରହିତ ଷ୍ଟାର୍ଟ ହେଇଥିଲା ତ ଆପଣ ଭାବନ୍ତି ନା ନାହିଁ ତ କେଉଁଠି ନା କେଉଁଠି ଯାଏ ମାଇନସ୍ କି ପ୍ଲସ୍ ପଏଣ୍ଟ ଯେମିତି ଆପଣ କହିଲେ ଜାଣିପାରୁନାହାନ୍ତି ବାପାଙ୍କୁ ବି କେଉଁଠି ନା କେଉଁଠି ଯାଏ ତାର କ୍ରେଡିଟ୍ ହଁ ଓବିୟସ୍ ବିକଜ୍ ସି ଏଣ୍ଡ ଅଫ୍ ଦ ଡେ ଆମେ କେତେ ବି ଅବୁଝା ହେଇକି ଯାଉ ବଟ୍ ମମ୍ ଡାଡିଙ୍କର ବ୍ଲେସିଂ ଅଲୱେଜ୍ ମେ ବି ଇଣ୍ଡିଭିଜୁଆଲି ଆଣ୍ଡ ଭିଜୁଆଲି ବଟ୍ ଅଲୱେଜ୍ ଫ୍ରମ୍ ପ୍ୟାରେଣ୍ଟସ୍ ବ୍ଲେସିଂ ମୁଁ ଆଜି ଏଇଠି ପହଞ୍ଚିଛି ମୋ ମମା ସଦା ମାନେ ମନ୍ଦିରରେ ଯାଇକି ଦିଆ ଲଗାନ୍ତି କଲ୍ କରନ୍ତି ଶୁଣି ଆଜି ତୋ ପାଇଁ ଦିଆ ଲଗେଇଛି ଆଉ ତୋର ଆଜି ଭଲ ରହିବ ଡାଡି ଇଭେନ୍ ନାଇଟ୍ 11 o'clock ହିଲ୍ କଲ୍ ହେଲ୍ ସେ ଆଜି ରାଶି ପଡ଼ିଲେ ତୋର ରାଶି ବିଲକୁଲ ଭଲ ନାହିଁ କଷ୍ଟମର୍ ଠକିଦେବେ ଦେଖିକି ରହିବୁ ଏମିତି ଟାଇପ୍ର ବି କୁହନ୍ତି ଦେନ୍ ଆଇ ଅଲୱେଜ୍ ଲଭ୍ ଟୁ ଲିସନ୍ ଦ୍ୟାଟ୍ ବିକଜ୍ ଯେତେବେଳେ ଆମେ ଛୁଆ ଥିଲୁ ନା ସେ ଭାଲ୍ୟୁଟା ଆଉ ସେ ପ୍ୟାର୍ଟାକୁ ଆମେ ଏକ୍ସେପ୍ଟ କରିପାରୁନଥିଲୁ ଯେତେବେଳେ ବାଇପାସିଂ ଟାଇମ୍ ଯେତେବେଳେ ଆମେ ବଡ଼ ହଉ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।